ଚର୍ଚ୍ଚାରେ ଅଳସୁଆ ବିଦ୍ୟାଳୟ, ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ବିବାଦ ପିଛା ଛାଡୁନି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଅଞ୍ଚଳରେ ଥିବା ସରକାରୀ ଅଳସୁଆ ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଅଳସୁଆ ପାହାଡ଼ରୁ ଲାଲ ମୋରମ ଲୁଟ୍ରେ କୁଆଡ଼େ ପ୍ରଧାନ ଶିକ୍ଷୟିତ୍ରୀଙ୍କ ହାତ ଅର୍ଥାତ୍ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁନଃ କିଛି ଦିନରେ ବ୍ୟବଧାନ ପରେ ସ୍କୁଲ କ୍ୟାମ୍ପସକୁ ଲାଗି କରି ରହିଥିବା ପାହାଡ଼ର ଜଙ୍ଗଲ ଜମିରୁ ଲକ୍ଷାଧିକ ଟଙ୍କାର ଶାଗୁଆନୀ ଗଛ ରାତାରାତି କାଟି ଲୁଟ୍ ଉଦ୍ୟମ ଫେଲ୍ ମାରିଛି ମାଫିଆମାନଙ୍କର, ଯାହାର ପଛଡ଼ ପଛରେ କୁଆଡ଼େ ରହିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା। ଏବେ ଶାଗୁଆନୀ ଗଛ କଟାଯାଇଥିବା ଖବର ପାଇ ଅଚାନକ ବୈଦେଶ୍ୱର ବନ ବିଭାଗ ପକ୍ଷରୁ ବନପାଳ ଗଦାଧର ବିଶ୍ୱାଳଙ୍କ ଦ୍ୱାରା ହୋଇଥିଲା ଚଢ଼ାଉ। ଘଟଣାସ୍ଥଳରୁ 10ଟି ଶାଗୁଆନୀ ଗଛର କାଠ ଜବତ କରିଥିଲା ବନ ବିଭାଗ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଆକଳନ କରାଯାଇଛି। ଏହାକୁ କିଏ କାହିଁକି କାଟି ରାସ୍ତାକଡ଼ରେ ଗଦା କରି ରଖିଥିଲା, ତାର ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତୁ, ଶାଗୁଆନୀ ଗଛ କିଏ କାଟୁଥିଲା, କାହିଁକି କାଟୁଥିଲା, ମୋତେ ଜଣା ନାହିଁ। ଏବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଜଣା ନାହିଁ ନା ଜାଣିଶୁଣି ଗଣମାଧ୍ୟମକୁ କହିଛନ୍ତି ମିଛ କଥା? ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଅପରପଟେ ଏବେ ବି ସ୍କୁଲକୁ ଲାଗି କରି ରହିଥିବା ସେହି ବିବାଦୀୟ ଅଳସୁଆ ପାହାଡ଼ରୁ ଚୋରି ହେଉଛି ଲାଲ ମୁରମ, ମାଲେମାଲ ହେଉଛନ୍ତି ଖଣି ମାଫିଆ। ଏଠି ସାଧାରଣରେ ଦାବି ହୋଇଛି, କିଏ ଲୁଟୁଛି ଖଣି ଖାଦାନ ଓ ଜଙ୍ଗଲର ମୂଲ୍ୟବାନ ଗଛ? କାହିଁକି ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଉନି ପ୍ରଶାସନ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା ସଫେଇ ଦେଇ କହିଛନ୍ତି, ଏସବୁ ମୋରମ ଚୋରି ସହିତ ଶାଗୁଆନୀ ଗଛ ଚୋରି ପଛରେ ମୋର କୌଣସି ଭୂମିକା ନାହିଁ। ଏହା ମୋ ବିରୋଧରେ ଏକ ଚକ୍ରାନ୍ତ। ପୂର୍ବରୁ ମୋରମ ଲୁଟୁଥିଲେ ସ୍ଥାନୀୟ ଅଞ୍ଚଳର ମୁଷ୍ଟିମେୟ ବ୍ୟକ୍ତି ଧନୀ ସାହୁ। ଏବେ ମୁଁ ଜାଣିନି କିଏ ଚୋରି କରୁଛି ଏ ପାହାଡ଼ ମୋରମ, କିଏ ଆଉ ମୂଲ୍ୟବାନ ଗଛକୁ କାଟୁଛି କିଏ। ଏଠି ଯଦି ଧନୀ ସାହୁକୁ ପ୍ରଶାସନ ତଦନ୍ତ ପରିସରକୁ ଆଣିବ, ତେବେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ବାଙ୍କି ସ୍ୱାର୍ଥ ସୁରକ୍ଷା ସମିତି ସଭାପତି ସିଦ୍ଧେଶ୍ୱର ପାଇକରାୟ। Bureau report, Satyam news.